ଆଜ୍ଞା ମାନେ ଟ୍ରେନିଂ ତଳେ ସମସ୍ତେ ରୁହ ମାନେ କୁକୁଡ଼ି ଚାଷ ମାଣ୍ଡିଆ ଚାଷ ଗୋଟେ ଜଣା ବିଚା କାଙ୍ଗା ବିଚା ସବୁ ଏଲିକି ମାମୁ ଚଲ ମାନେ କିନି ବତକି ମାମୁ ନେଇ ନମି ଏପଟେ ଡବୁ କାନିଜ କେ 50,000 60,000 ପାଟ ନା ଆତି ଏନେ ଆତି କେ ଲୋକେ টাকা লেখা পার্টি মামু এলা বঞ্চমান আজ্ঞা মানে ট্রেনিং তলে মামু আদিবাসী লোক তলে ଆମର ଯ ଚାଷ କରୁଛ କହ ସେ ବିଷୟରେ ଟିକେ ଭଲସେ କହିଦିଅ କ'ଣ ଚାଷ କରୁଛ ଆଗରୁ କ'ଣ କରୁଥିଲ ଏବେ କ'ଣ କରୁଛ ଆଗରେ ଖାଲି ମାଣ୍ଡିଆ ଆରି ମରଚି ଲଙ୍କା ଆରି ମାନେ ଗଛା କାଙ୍କା ଗୋଟେ ବିନିସ୍କା ଗୋଟେ ଜହ୍ନୟା ଏବେ କ'ଣ କରୁଛ ଏବେ କ'ଣ କରୁଛ କୁହ ଏବେ ଟିକେ ଲଙ୍କା ଲଗାଇଛ ଲଙ୍କା ଲଙ୍କା ସହିତ ଆଉ କ'ଣ ତମକୁ କେତେ ବର୍ଷ ହେଲାଣି ଆମର ତମକୁ ନାଇଁ ମଦ ଜାଗା ନାଇଁ